ଦୁଷ୍ଟ ମତେ ଭାରି ଲାଜ ଲାଗୁଛି। ବୋଉ ବସୁନାହାନ୍ତି। ବୋଉ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି। ନୂଆ ବୋଉଟା ତୁ ଫୋନ୍ ଏତେ କ'ଣ କଥା ହଉଛୁ? ହଁ ନାଇଁ ବୋଉ, ମୁଁ ତମରି ପୁଅ ସହିତ କଥା ହଉଥିଲି। ଏବେଠାରୁ ତୁ ପୁଅକୁ କାନରେ ଗଣ୍ଠି ପକେଇକି ରଖିଲାଣି? ହଁ ଆସନ୍ତୁ ମୋଡ଼ିଦେବି ଟିକେ। ନାଇଁ ଲୋ, ମୁଁ ତ ମୋଡ଼ା ଖାଇକି ଉପରକୁ ପଳେଇଲାଣି, ଆଉ ମୋଡ଼ା ଖାଇବା ଦରକାର ନାହିଁ। ଆସନ୍ତୁ ବୋଉ ମୋଡ଼ିଦେବି। ନାଇଁ ଥାଉ। ତୋ ବୋପା ଭାଇ କ'ଣ ଏତିକି ଶିଖେଇ ନାହାନ୍ତି? ବାହାଘର ସରିଲା ପରେ ଗହଣା ଗାଣ୍ଠି ସବୁ ଶାଶୁକୁ ଦେଇ ଦିଅନ୍ତି ବୋଲି। ଗଳି ବୁଢ଼ୀ। ଆଲୋ ଦେଖି କ'ଣ ଆଣିଛୁ? ତୋ ବୋପାକୁ କ'ଣ ଆଉ କିଛି ମିଳିଲାନି? ମୋର ତ ଫଟା କପଳ, ମୋ ପୁଅ ତତେ ଉଠେଇକି ନେଇକି ପଳେଇଆଲା। କ'ଣ ଦେଖିକି କେଜାଣି ନେଇକି ଆସିଛି। ଦେ ସବୁ ହାର ଖୋଲିକି ଦେ ଜଲ୍ଦି ଦେ ସବୁ, ମୁଁ ଥୋଇଦେବି ଟ୍ରେଜରିରେ। ବୋଉ, ଏ ନୂଆ ହାରଟା କାହାର? ମୋ ଝୁଅର ଲୋ। ହଁ। କ'ଣ ତାଙ୍କ ଶାଶୁକୁ ଦେଇନାହାନ୍ତି? ନା, ତା ଶାଶୁ ରଖିଦେବ ତ, ସେଥିପାଇଁ। ନାଇଁ ଯେ ବୋଉ, ଗୋଟେ କଥା କହିବି ବୋଲି ଭାବିଥିଲି। ଏଙ୍କ ଗହଣା ତାଙ୍କ ଶାଶୁ ରଖିଦିଅନ୍ତି, ତମେ ମୋ ଗହଣା ଯଦି ରଖିଦବ। ହଁ, କ'ଣ କହିଲୁ? ଦିଅ ମୋ ଗହଣା।